ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୋ ହୃଦୟରୁ ନମସ୍କାର ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ମୁଁ ଅଛି ଘରେ, ଆଜି ମୁଁ ଦୋକାନ ବନ୍ଦ କରିଦେଇଛି। ତ ଆଜି ହେଉଛି ମାର୍ଗଶୀର ମାସର ଲାଷ୍ଟ ଗୁରୁବାର, ଯାହାକି ଆମ ଘରେ ପୂଜା ସରିଯାଇଛି। ଆଉ ଆପଣଙ୍କ ସିଆଡ଼େ କେମିତି ପାଳୁଛନ୍ତି ଆପଣ ମାଣବସା ଗୁରୁବାର, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆମ ଗଞ୍ଜାମରେ ଚାରିଟା ଗୁରୁବାର ଅଛି, ତ ଏଇଟା ଲାଷ୍ଟ ଗୁରୁବାର ସରିଲା। ଆଉ ବାଲେଶ୍ୱର ତ ତିନିଟା ଗୁରୁବାର କରାଯାଏ, ତାଙ୍କେ ତିନି ପାଳି କରନ୍ତି। ଆଉ ଆପଣ ଓଡ଼ିଶାର କେଉଁ ଜାଗାରେ କେମିତି ପାଳନ କରାଯାଉଛି ମୁଁ ଜାଣିନି, ଯଦି ଆପଣ ସେ ଜାଗାରେ ଦେଖୁଛନ୍ତି ତ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଘର ସାରା ପୁରା ସମାନରେ ପୁରା ଉଦ୍ଭାବନ ହେଇଯାଇଛି, ଆଉ ଏବେ ଜଷ୍ଟ ଆଳତୀ ଦିଆଯାଇଛି, ମାନେ ସନ୍ଧ୍ୟା ପୂଜା କରାଯାଇଛି। ମାନେ ସବୁ ଯେତିକି ଦେଖୁଛନ୍ତି ସବୁ ଛୁଡ଼ା, ସବୁ ଛୁଡ଼ା ଦେଖନ୍ତୁ, ମମି ସେଠି ବସିଛନ୍ତି। ଆଉ ଚାଲିଛି ଲକ୍ଷ୍ମୀ ପୁରାଣ, ବହୁତ ଭଲ ଲାଗୁଛି। ସନ୍ଧ୍ୟା ବେଳେ ଏମିତି ରହିଲେ ମନଟା ପୁରା ଶାନ୍ତ ଲାଗୁଛି। ଥଣ୍ଡା ବି ହେଉଛି, ବାହାରେ ବି ଏକଦମ ପୁରା ସୁନସାନ, କେହି ନାହାନ୍ତି। ଓ ହୋ ବାପରେ!